ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫେରେ ଆଜି ଜାଣିବା କାହା ସହ କେମିତି କଥା ହେବା। ତ ସାଙ୍ଗମାନେ ଆସନ୍ତୁ ଜାଣିବା ଆଜି ଆମେ କାହା ସହିତ କେମିତି କଥା ହେବା ତାହା ଜାଣିବା। ତ ଭଲ ଏବଂ ପ୍ରଭାବଶାଳୀ କଥା କହିବା ପାଇଁ ନମ୍ରତା, ସ୍ପଷ୍ଟତା ଏବଂ ଶୁଣିବା ଅଭ୍ୟାସ ସବୁଠୁ ଜରୁରୀ। ସର୍ବଦା ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ସମ୍ମାନ ଦେଇ କଥା ହୁଅନ୍ତୁ ଏବଂ ଭଲ ଭାବରେ କଥା ହେବା ପାଇଁ କିଛି ମୁଖ୍ୟ କଥା। ଚାଲନ୍ତୁ ସାଙ୍ଗମାନେ ମୁଁ କହୁଛି କ'ଣ କେମିତି କଥା ହେବା। ଶୁଣନ୍ତୁ ଅଧିକ ଅନ୍ୟମାନେ କ'ଣ କହୁଛନ୍ତି ପ୍ରଥମେ ଧ୍ୟାନ ଦେଇ ଶୁଣନ୍ତୁ। ଏହାଦ୍ୱାରା ସେମାନଙ୍କର ମନ କଥା ବୁଝିବା ସହଜ ହୁଏ। ନମ୍ର ଭାଷା ବ୍ୟବହାର ସର୍ବଦା ମିଠା ଏବଂ ନମ୍ର ଶବ୍ଦ ବ୍ୟବହାର କରନ୍ତୁ। ରାଗିଥିବା ସମୟରେ ଚୁପ୍ ରହିବା ଭଲ। ଆଖିକୁ ଆଖି ମିଶାଇ କୁହନ୍ତୁ। କଥା ହେଲେ ବେଳେ ସାମ୍ନା ଲୋକଙ୍କୁ ଆଖିକୁ ଚାହିଁ କଥା ହୁଅନ୍ତୁ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଏ। ସ୍ପଷ୍ଟତା ଆପଣ ଯାହା କହୁଛନ୍ତି ତାହା ସ୍ପଷ୍ଟ ଏବଂ ସିଧାସଳଖ ହେବା ଦରକାର। ଆବଶ୍ୟକ ଅନୁସାରେ କୁହନ୍ତୁ। ଅନାବଶ୍ୟକ କଥା ନ କହି ପ୍ରସଙ୍ଗ ଅନୁସାରେ ସୀମିତ କଥା କହିବା ଉଚିତ। ତ ସାଙ୍ଗମାନେ, ଆପଣ କାହା ସହିତ ଯଥା ସାଙ୍ଗ, ପରିବାର, ଅଫିସ୍ କାମ କିମ୍ବା ସାକ୍ଷାତକାର କଥା ହେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସେହି ଅନୁସାରେ ସଠିକ୍ ଶବ୍ଦ ଏବଂ ଉପାୟ କହିପାରିବି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଛୋଟ ବିଷୟଟିଏ। ତ ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।